ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଯେମିତି ଆପଣମାନେ ଜାଣନ୍ତି, ମୋ ନାଁ ମିଲ୍ଟନ ପ୍ରଧାନ, ଘର ସେକେଣ୍ଡ କାଶ୍ମୀର, ଓଡ଼ିଶା। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନୂଆ ଟପିକ୍, ଯାହାକି ଓକେ ଲାଇଫ୍ କେୟାରରେ ଆମେ କିପରି ନିଜର ବ୍ୟାଙ୍କ ଡିଟେଲ୍ସ ଆମେ ଦେଇପାରିବା, କେୱାଇସି କେମିତି ଆମେ ଅପଡ଼େଟ୍ କରିପାରିବା, ଯେଉଁଦ୍ୱାରା କି ଆମର ନିଜର ରୋଜଗାର ବା ଇନକମ୍ ଡାଇରେକ୍ଟଲି ନିଜ ବ୍ୟାଙ୍କ ଆକାଉଣ୍ଟକୁ ଆସିପାରିବ। ତ ଚାଲନ୍ତୁ, ଆମେ ଷ୍ଟାର୍ଟ କରିବା। ଆପଣ ଦେଖିପାରୁଛନ୍ତି ମୋବାଇଲ ସ୍କ୍ରିନ୍ଟିକୁ, ଆପଣଙ୍କର ବି ଏଇଭଳି ଥିବ। ତ ଆପଣ ନିଜର ଆଇଡ଼ି ଓପେନ୍ କରି କିପରି ଆପଣ ନିଜର କେୱାଇସି ଅପଡ଼େଟ୍ କରିବେ, ବ୍ୟାଙ୍କ ଡିଟେଲ୍ସ ଦେଇପାରିବେ, ତେଣୁ ସେଇ ବିଷୟରେ ଆଜି ଆମେ ଆଲୋଚନା କରିବା। ଚାଲନ୍ତୁ, ଆପଣ ଦେଖିପାରୁଛନ୍ତି ମୋ ଫୋନ୍ରେ କ୍ରୋମ୍ ବ୍ରାଉଜ୍। ତେଣୁ ଆପଣ ଯାହା ବି ୟୁଜ୍ କରନ୍ତି, ମୁଁ କ୍ରୋମ୍ ବ୍ରାଉଜ୍ ୟୁଜ୍ କରୁଛି। କ୍ରୋମ୍ରେ କ୍ଲିକ୍ କରିଦେବେ ଆଉ ଏଇଥିରେ ଆପଣ ଟାଇପ୍ କରିନିଅନ୍ତୁ। ତ ପ୍ରଥମେ ଆପଣ ଯଦି ଜାଣିନାହାନ୍ତି କେମିତି ରେଜିଷ୍ଟର କରିବେ, ତାହେଲେ ମୋର ପୂର୍ବ ଭିଡ଼ିଓ ଦେଖିନିଅନ୍ତୁ। ସେଟା ଆପଣ ରେଜିଷ୍ଟର କରି ଜାଣିବେ ଯେ କିପରି ଆପଣ ଜଏନିଂ କରିବେ, ରେଜିଷ୍ଟର କରିବେ। ତେଣୁ ଏଠାରେ ଆମେ କେୱାଇସି କେବଳ ଅପଡ଼େଟ୍ କରିବା। ତେଣୁ ଦେଖନ୍ତୁ, ଏଇଟା ଆପଣ ଟାଇପ୍ କରିଦିଅନ୍ତୁ www. ଦେଖନ୍ତୁ, oklifecare.private limited ପଳେଇ ଆସିଛି। ତ ଏଇଥିରେ କ୍ଲିକ୍ କଲା ପରେ ଦେଖନ୍ତୁ ଆସିଯିବ, ଏହିପରି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆସୁଛି। ଆପଣ ୟାକୁ ଦୁଇଥର ଓକେ କରିଦିଅନ୍ତୁ। ଦେଖନ୍ତୁ, ଏବେ ଲଗ୍ଇନ୍ କରିଦିଅନ୍ତୁ। ମୁଁ ମୋର ଲଗ୍ଇନ୍ କରିଦେଉଛି। ତ ଏଇଭଳି ନିଜର ୟୁଜର୍ ଆଇଡ଼ି ଆଉ ପାସୱାର୍ଡ଼ ପକାଇଲା ପରେ ଆପଣ ଡିଷ୍ଟ୍ରିବ୍ୟୁଟର ଲଗ୍ଇନ୍ କରିଯାଆନ୍ତୁ। ଡିଷ୍ଟ୍ରିବ୍ୟୁଟର ଲଗ୍ଇନ୍ ଟିକେ ଟାଇମ୍ ଲାଗୁଛି। ତ ଦେଖନ୍ତୁ ବନ୍ଧୁ, ବର୍ତ୍ତମାନ ଲଗ୍ଇନ୍ ହେଇଯାଇଛି। ତ ବର୍ତ୍ତମାନ ଆମେ ନିଜର କେୱାଇସି ଆଉ ବ୍ୟାଙ୍କ ଡିଟେଲ୍ସ ଆମେ କେଉଁ ଜାଗାରେ କରିବା, ଦେଖିନିଅନ୍ତୁ। ତ ଏଇଟା ଆସିଲା, ପ୍ରଥମେ ନିଜର ଆସିଲା ବିଜନେସ୍, ମାଇ ବିଜନେସ୍ ଡିଟେଲ୍ସ। ତା ଦେଖନ୍ତୁ ତଳେ ଯେ ଟୋଟାଲ୍ ଆକ୍ଟିଭ୍ ବୋନସ୍ 0 ଅଛି, ଯେହେତୁ ଏଇଟା ମୋର ଆଇଡ଼ି ନୁହେଁ, ଆଉ ଗୋଟେ ଆଇଡ଼ି। ତେଣୁ ଏଠି ସବୁ 0 0 ରହିଛି। ତେଣୁ ଏଇଥିରେ ଆପଣ ଦେଖିପାରୁଛନ୍ତି, ତ ଟୋଟାଲି 0 0 ହିଁ ରହିଛି। ତେଣୁ ଆପଣ ଯଦି ନିଜର ଟିମ୍ ଆଗକୁ ଯାଇଛି, ଆପଣ ରୋଜଗାର ପାଉଛନ୍ତି, ତାହେଲେ ଆପଣ ନିଜର ଡିଟେଲ୍ସ କେୱାଇସି କେମିତି ଅପଡ଼େଟ୍ କରିବେ, ଦେଖନ୍ତୁ। ତ ଆପଣ ଯାଆନ୍ତୁ, ଦେଖୁଛନ୍ତି ଲେଫ୍ଟ ସାଇଡ଼୍ରେ ତିନୋଟି ଗାର ପଡ଼ିଛି, ଯାହାକି ଅପସନ୍। ସେଇଥିରେ ଆପଣ କ୍ଲିକ୍ କରିନିଅନ୍ତୁ। ଅପସନ୍ କ୍ଲିକ୍ ହେଲେ ଦେଖନ୍ତୁ ତଳେ ଉପରେ ଲେଖିଲା ସିକେନ୍ଦ୍ର ପ୍ରଧାନ, ତାଙ୍କ ଆଇଡ଼ିଟି। ତେଣୁ ତା ତଳେ ରହିଲା ଡ୍ୟାସବୋର୍ଡ଼, ରହିଲା ମାଇ ବିଜନେସ୍ ଡିଟେଲ୍ସ, ରହିଲି ପୁଣି ରେଡ଼ିମ୍ ଭାଉଚର୍, ରହିଲା ମାଇ ପ୍ରୋଫାଇଲ୍, ମାଇ ନେଟୱାର୍କ, ପୁଣି ଡାଉନଲୋଡ଼୍ସ ରହିଲା, ଅର୍ଡ଼ର୍ସ ରହିଲା, ପୁଣି ମାଇ, ଏଇଭଳିଆ ତଳକୁ ବହୁତ କିଛି ଅପସନ୍ ରହିଛି। ତେଣୁ ଲାଷ୍ଟରେ ଲଗ୍ ଆଉଟ୍ ମଧ୍ୟ ରହିଛି। ତେଣୁ ଦେଖନ୍ତୁ, ମାଇ ପ୍ରୋଫାଇଲ୍କୁ ଆପଣ ଯିବେ। ମାଇ ପ୍ରୋଫାଇଲ୍ ଉପରେ କ୍ଲିକ୍ କରନ୍ତୁ। ମାଇ ପ୍ରୋଫାଇଲ୍ କ୍ଲିକ୍ କଲା ପରେ ଭ୍ୟୁ ପ୍ରୋଫାଇଲ୍ ଯଦି କ୍ଲିକ୍ କରି ଆପଣ ନିଜର ପ୍ରୋଫାଇଲ୍କୁ ଦେଖିପାରିବେ। ଦେଖନ୍ତୁ, ମୁଁ ପ୍ରଥମେ ଭ୍ୟୁ ପ୍ରୋଫାଇଲ୍ କ୍ଲିକ୍ କରି ଆପଣଙ୍କୁ ଦେଖାଇ ଦେଉଛି ଯେ ନିଜର ପ୍ରୋଫାଇଲ୍ ଆପଣ କେମିତି ଦେଇପାରିବେ, ଆପଣ କ'ଣ କ'ଣ ଜଏନିଂ ବେଳେ ଦେଇଛନ୍ତି ଡିଟେଲ୍ସ, ଆପଣ ଏଇଭଳି ଦେଖିପାରିବେ। ତାପରେ ଆପଣ ପୁଣି ଥରେ ଅପସନ୍କୁ ଗଲା ପରେ ଆପଣ ପ୍ରୋଫାଇଲ୍ କ୍ଲିକ୍ କରନ୍ତୁ ଆଉ ନିଜର ଆପଡ଼େଟ୍ ପ୍ରୋଫାଇଲ୍ କରନ୍ତୁ। ଆପଡ଼େଟ୍ ପ୍ରୋଫାଇଲ୍ରେ ମନେ ରଖନ୍ତୁ, ପ୍ରୋଫାଇଲ୍ ଥରେ ହିଁ ଆପଡ଼େଟ୍ ହୁଏ। ତେଣୁ ପ୍ରୋଫାଇଲ୍ଟିକୁ ଆପଣ ଥରେ ହିଁ ଆପଡ଼େଟ୍ କରିବେ। ତେଣୁ ଦ୍ୱିତୀୟବାର ପ୍ରୋଫାଇଲ୍ ଆପଡ଼େଟ୍ ହେବ ନାହିଁ। ଆଉ ଦ୍ୱିତୀୟବାର ଆପଣ ଯଦି କିଛି ଭୁଲ ଭାଲ କରିଦେଲେ ପ୍ରଥମ ଥର, ତାହେଲେ ସେକେଣ୍ଡ ବାର ଆପଣଙ୍କୁ ଆପଡ଼େଟ୍ କରିବା ପାଇଁ କମ୍ପାନୀ ସହିତ ଯୋଗାଯୋଗ କରିବାକୁ ପଡ଼ିବ। ତେଣୁ ଯାହା ବି କରିବେ, ପ୍ରଥମେ ଧ୍ୟାନ ଦେଇକି କରିବେ, ଠିକ୍ରେ କରିବେ, କରେକ୍ଟଲି କରିବେ। ତେଣୁ ଦେଖନ୍ତୁ, ମୁଁ କୌଣସି ପ୍ରକାର ଆପଡ଼େଟ୍ କରିବିନି, କେବଳ ମୁଁ ଆପଣଙ୍କୁ ଜଣେଇବି। ତେଣୁ ଦେଖନ୍ତୁ, ଉପରେ ଲେଖା ହେଇଛି। ତେଣୁ ଏଇଠି name, address, mobile number, bank details, you can update only once from here। ତେଣୁ ଏଠି ଲେଖିଦେଇଛି ଅଲରେଡ଼ି ଯେ ଥରେ ହିଁ ଆପଣ କେବଳ ଆପଡ଼େଟ୍ କରିପାରିବେ। Onwards, next time it can be update only by admin if you have fill wrong। ଯଦି କିଛି ରଙ୍ଗ କରିଛନ୍ତି, ତାହେଲେ କମ୍ପାନୀ ଦ୍ୱାରା ହିଁ ହେଇପାରିବ ନେକ୍ସଟ ଟାଇମ୍। ତେଣୁ ଆପଣ କିଛି ବି ରଙ୍ଗ କରିବେ ନାହିଁ। ଯାହା ବି କରିବେ, ଥରେ ଦେଖି ଚାହିଁକି ଭଲ ଭାବରେ କରିନେବେ। ତେଣୁ ଦେଖନ୍ତୁ, ଏଇଠି ଆସିଲା ଉପରେ ପ୍ରୋଫାଇଲ୍ ପିକ୍ଚର। ଯଦି ଆପଣ ନିଜର ପ୍ରୋଫାଇଲ୍ରେ ଫଟୋ ରଖିବାକୁ ଚାହୁଁଛନ୍ତି, ତାହେଲେ ଏଠି ପ୍ରୋଫାଇଲ୍ ପିକ୍ଚର ଉପରେ କ୍ଲିକ୍ କରିକି ଫାଇଲ୍ରୁ ଫଟୋ ଆପଣ ଚୁଜ୍ କରିବେ। ଚୁଜ୍ କରିଲା ପରେ ଆପଣ, ମୁଁ କୌଣସି ପ୍ରକାର ମୁଁ ଚୁଜ୍ କରୁନି, କେବଳ ଆପଣ ପ୍ରୋଫାଇଲ୍ରେ କ୍ଲିକ୍ କରିଦିଅନ୍ତୁ। ପ୍ରୋଫାଇଲ୍ରେ ଫଟୋ ଆସିଲା ପରେ ଆପଣ ଅପଲୋଡ଼ ଉପରେ କ୍ଲିକ୍ କରିଦିଅନ୍ତୁ, ଫଟୋ ଅପଲୋଡ଼ ହେଇଯିବ। ତାପରେ ଆସିଲା ଦେଖନ୍ତୁ, ନାଁ ରହିଲା, ଡେଟ୍ ଅଫ୍ ବାର୍ଥ। ନାଁ ତ ଆଗରୁ ଦିଆହେଇଛି, ତେଣୁ ସନ୍ ଅଫ୍ ଡିଟେଲ୍ସରେ ବ୍ଲାଙ୍କ ଅଛି। ଆପଣ ସନ୍ ଅଫ୍ରେ ଆପଣ ନିଜ ବାପାଙ୍କ ନାଁ ଆପଣ ଦେଇପାରିବେ, ମାଆଙ୍କ ନାଁ, ଯାହା କିଛି ବି। ଆଉ ଚାହିଁଲେ ଆପଣ ଡେଟ୍ ଅଫ୍ ବାର୍ଥ ଚେଞ୍ଜ ବି କରିପାରିବେ ଯଦି ଭୁଲ ହେଇଛି। ଏଠି ଆପଣ ଜେଣ୍ଡର ଚେଞ୍ଜ କରିବେ। ଜଏନିଂ ଡେଟ୍ ରହିଯାଇଛି ଅଟୋମେଟିକଲି। ତାପରେ ତଳକୁ ଯାଆନ୍ତୁ, ଦେଖନ୍ତୁ କଣ୍ଟାକ୍ଟ ଡିଟେଲ୍ସ। ଏଇଠି ଆଡ୍ରେସ୍ ରହିଯାଇଛି। ଆପଣ ଏଇଠି ଷ୍ଟେଟ୍ ନାଁ ଲେଖିପାରିବେ, ଡିଷ୍ଟ୍ରିକ୍ଟ ନାଁ ଲେଖିପାରିବେ, ସିଟି ଦେଇପାରିବେ, ପିନ୍କୋଡ଼୍ ଆପଣ ଦେଇପାରିବେ, ଫୋନ୍ ନମ୍ବର ଆପଣ ଚାହିଁଲେ ଆଉ ଗୋଟେ ଡବଲ୍ ଦେଇପାରିବେ, ଇମେଲ୍ ଦେଇପାରିବେ। ସେମିତି ନମିନି ଆପଣ ଏଠି ଚୁଜ୍ କରିପାରିବେ। ତଳେ ନମିନିର ଡେଟ୍ ଅଫ୍ ବାର୍ଥ ଆପଣ ଚେଞ୍ଜ କରିବେ। ରିଲେସନ୍ କିଏ ଅଛନ୍ତି ନମିନି, ତାକୁ ଦେଇପାରିବେ। ତାପରେ ଦେଖନ୍ତୁ ବ୍ୟାଙ୍କ ଡିଟେଲ୍ସ। ଏ ବର୍ତ୍ତମାନ ଆସିଲା ବ୍ୟାଙ୍କ ଡିଟେଲ୍ସ। ଏଇ ବ୍ୟାଙ୍କ ଡିଟେଲ୍ସରେ ଆପଣ ଭଲ ଭାବରେ ବ୍ୟାଙ୍କ ଡିଟେଲ୍ସ କରିବେ। ଏଠି IFSC code ଆପଣ ପ୍ରଥମେ ଦେଖୁଛନ୍ତି। IFSC code ଆପଣ ଏଇଠି ପକାଇବେ। ପୁଣି ବ୍ୟାଙ୍କ ନେମ୍ରେ କେଉଁ ବ୍ୟାଙ୍କ ଆପଣ ପକାଇବାକୁ ଚାହୁଁଛନ୍ତି, ସେ ବ୍ୟାଙ୍କର ଏଇଠି ଆପଣଙ୍କୁ ଶୋ କରିଯିବ। ଏମିତି ବ୍ୟାଙ୍କର ଡିଟେଲ୍ସ ଆପଣଙ୍କୁ ଏଇଥିରେ ଶୋ କରିବ। ଆପଣ କ୍ଲିକ୍ କଲା ପରେ କେଉଁ ବ୍ୟାଙ୍କ, ସାଧାରଣତଃ ପ୍ରାୟ ଷ୍ଟେଟ୍ ବ୍ୟାଙ୍କ କିମ୍ବା IDFC bank, ଏଠି ବିଭିନ୍ନ ପ୍ରକାର ଯିଏ ଯେଉଁ ବ୍ୟାଙ୍କ ୟୁଜ୍ କରୁଛନ୍ତି। ତ ଆପଣ ଆପଣଙ୍କ ବ୍ୟାଙ୍କର ନାଁଟାକୁ ଆପଣ ଚୁଜ୍ କରିନେବେ। ଏଇଥିରେ ସବୁ ପ୍ରକାର ବ୍ୟାଙ୍କ ଆପଣଙ୍କୁ ଏଠି ଆଭେଲେବଲ୍ ହେଇଯିବ। ତାପରେ ତା ଯେଉଁ ବ୍ରାଞ୍ଚ ନେମ୍, ଆପଣ କେଉଁ ବ୍ରାଞ୍ଚରୁ ୟୁଜ୍ କରୁଛନ୍ତି, କେଉଁ ଟାଉନରୁ ଆପଣ ୟୁଜ୍ କରୁଛନ୍ତି। ତାପରେ ତଳେ ଦେଖନ୍ତୁ ଆକାଉଣ୍ଟ ନମ୍ବର ଦେଇଛି। ଆକାଉଣ୍ଟ ନମ୍ବର ଆପଣ ଏଇଠି ଆକାଉଣ୍ଟ ନମ୍ବର ପକାଇଦେବେ। ତାପରେ ଆପଣ ଆପଡ଼େଟ୍ ଚେଞ୍ଜ ଉପରେ କ୍ଲିକ୍ କରିଦେବେ। ତେଣୁ ଆପଡ଼େଟ୍ ଚେଞ୍ଜ ଉପରେ କ୍ଲିକ୍ କରିବା ପୂର୍ବରୁ ଆପଣ ଟିକେ ଦେଖିନେବେ ଯେ ସବୁ କିଛି ସଠିକ୍ ଅଛି କି ନାହିଁ। ଯଦି କିଛି ବି ରଙ୍ଗ ଥାଏ ନା, ସେକେଣ୍ଡ ଟାଇମ୍ ସେ ହେଇପାରିବ ନାହିଁ। ତେଣୁ ମୁଁ ବି କିଛି ବି ଫିଲ୍ଅପ୍ କରୁନାହିଁ। ତେଣୁ ଆପଣ ଦେଖି ଚାହିଁ ଫିଲ୍ଅପ୍ କରିବେ ଆଉ ଆପଡ଼େଟ୍ କରିନେବେ। ଏହା ଥିଲା ବ୍ୟାଙ୍କ ଡିଟେଲ୍ସ। ଆପଣ ଆପଡ଼େଟ୍ କରିବେ, ପୁଣି ନିଜର ପ୍ରୋଫାଇଲ୍ଟାକୁ ମଧ୍ୟ ଆପଡ଼େଟ୍ କରିବେ। ତ ଏଇଭଳି ଭାବରେ ଆପଣ ନିଜର ପ୍ରୋଫାଇଲ୍ଟାକୁ ଆଉ ବ୍ୟାଙ୍କ ଡିଟେଲ୍ସଟାକୁ ଆପଣ ଆପଡ଼େଟ୍ କରିବେ। ତାପରେ ଆପଣ ନିଜର KYC document କେମିତି ଆପଣ ଅପଲୋଡ଼ କରିବେ। ଦେଖନ୍ତୁ, KYC document ନିହାତି ଜରୁରୀ। ଯଦି KYC document ଆମେ ଅପଲୋଡ଼ କରୁନୁ, ତାହେଲେ ଆମର ପେ ଆଉଟ୍ ବି ଅଟକିଯିବ। ତେଣୁ KYC document ଆପଣ କ'ଣ କ'ଣ ଅପଲୋଡ଼ କରିବେ, କେଉଁଠି କରିବେ? ତ ଆସନ୍ତୁ ଦେଖିବା। ପୁଣି ଥରେ ଆମେ ସେଇ ଅପସନ୍କୁ ଯିବା। ପୁଣି ଥରେ ମାଇ ପ୍ରୋଫାଇଲ୍କୁ ଆମେ ଯିବା। ତଳେ ଦେଖନ୍ତୁ, ପୁରା ଲାଷ୍ଟରେ ଅଛି 3 ନମ୍ବର ସେ ଚେଞ୍ଜ ପାସୱାର୍ଡ଼। ଆପଣ ଚାହିଁଲେ ନିଜର ପାସୱାର୍ଡ଼ ବି ଚେଞ୍ଜ କରିପାରିବେ ଏଇଠିକି ଯାଇକି। ଦେଖନ୍ତୁ, ମୁଁ ପ୍ରଥମେ ଚେଞ୍ଜ ପାସୱାର୍ଡ଼ ଉପରେ ମୁଁ କହିବି। ଚେଞ୍ଜ ପାସୱାର୍ଡ଼ରେ ମୁଁ କ୍ଲିକ୍ କରିଲି। ଦେଖନ୍ତୁ, ଏଇଠି ପାସୱାର୍ଡ଼ ଟାଇପ୍, ଲଗ୍ଇନ୍, ଓଲ୍ଡ ପାସୱାର୍ଡ଼ ଆପଣ ପକାଇବେ, ନ୍ୟୁ ପାସୱାର୍ଡ଼ ପକାଇବେ ଆଉ କନଫର୍ମ ପାସୱାର୍ଡ଼ ପକାଇବେ ନ୍ୟୁ ପାସୱାର୍ଡ଼କୁ। ତାହେଲେ ଆପଣଙ୍କର ପାସୱାର୍ଡ଼ ମଧ୍ୟ ଚେଞ୍ଜ ହେଇଯିବ। ଆଉ ଆପଡ଼େଟ୍ ଚେଞ୍ଜରେ ଆପଣ କ୍ଲିକ୍ କଲେ ଆପଣଙ୍କ ଅଟୋମେଟିକ୍ ପାସୱାର୍ଡ଼ଟା ଚେଞ୍ଜ ହେଇଯିବ। ୟା ପରେ ବନ୍ଧୁ ଦେଖନ୍ତୁ, ପୁଣି ଥରେ ମୁଁ ଗଲି, ମାଇ ପ୍ରୋଫାଇଲ୍ରେ କ୍ଲିକ୍ କରିବେ। ଏବେ ଆପଡ଼େଟ୍ KYC। ଦେଖନ୍ତୁ, ମାଇ ପ୍ରୋଫାଇଲ୍ର ତଳେ ଦେଇଛି ଆପଡ଼େଟ୍ KYC document. ଏଇଥିରେ ଆପଣ କ୍ଲିକ୍ କରିଯାଆନ୍ତୁ। ବର୍ତ୍ତମାନ ଆସିଲା ତିନୋଟି ଡକ୍ୟୁମେଣ୍ଟସ୍ ଆମକୁ ଅପଲୋଡ଼ କରିବାକୁ ପଡ଼ିବ ଫଟୋ ଉଠେଇକି। ଏଇଥିରେ ମୋତେ ଲେଖିଦେଇଛି ସେ, "You can upload any of the document only once. Kindly contact to our customer service if you want to change any of the document." ଯଦି ଆପଣ କିଛି ଚାହୁଁଛନ୍ତି ଡକ୍ୟୁମେଣ୍ଟକୁ ଚେଞ୍ଜ କରିବା ପାଇଁ, ତାହେଲେ ଡାଇରେକ୍ଟ କଷ୍ଟମର ସର୍ଭିସକୁ ବା କମ୍ପାନୀ ଗୁଡ଼ାରେ ଆମକୁ କଣ୍ଟାକ୍ଟ କରିବାକୁ ପଡ଼ିବ। ତେଣୁ ଯାହା ବି କରିବେ, ଦେଖି ଚାହିଁ କରିବେ ଆଉ ନିର୍ଭୁଲ ଭାବରେ କରିବାକୁ ଚେଷ୍ଟା କରିବେ। ଦେଖନ୍ତୁ, ସିଙ୍ଗଲ ଡକ୍ୟୁମେଣ୍ଟସ୍ ଦେବେ, ମଲ୍ଟିପଲ୍ ଡକ୍ୟୁମେଣ୍ଟସ୍ ରହିଛି। ତେଣୁ ଏଇଥିରେ ଆପଣ ସିଙ୍ଗଲ ସିଙ୍ଗଲ ଦେବେ, ଯେଉଁଟାକି ID proof. ଆପଣ ID ପ୍ରୁଫ୍ରେ ଆପଣ ID proof ବି ଦେଇପାରିବେ ଯାହାକି ବି, କିମ୍ବା ଆଧାର ପ୍ରୁଫ୍ ବି ଆପଣ ଦେଇପାରିବେ। ତେଣୁ ଏଇଠି ID ପ୍ରୁଫ୍ରେ ଆପଣ ID proof ଆପଣ ନିଜର ଯାହା ବି ଅଛି, ଯେହେତୁ ଆଧାର କାର୍ଡ଼ ହେଇପାରିବ। ତେଣୁ ଆଡ୍ରେସ୍ ପ୍ରୁଫ୍ ବା ID ପ୍ରୁଫ୍ରେ ଆପଣ ନିଜର ଆଧାର କାର୍ଡ଼କୁ ଫଟୋ ଉଠେଇବେ। ଏଠି ଲେଖାଯାଇଛି, "Please select file to upload below 200 KB." ମାନେ ଆପଣଙ୍କର ଫଟୋ ଯାହା ବି ଉଠେଇଛନ୍ତି, ଯେଉଁ ବି କ୍ୱାଲିଟିର ହେଉନା କାହିଁକି, କିନ୍ତୁ ତାହା ଆପଣ 200 KBରୁ କମ୍ ହେବା ଦରକାର। 200 KB ଯଦି ଅଧିକ ହେଇଯିବ, ତାହେଲେ ଫଟୋଟି ଅପଲୋଡ଼ ହୋଇପାରିବ ନାହିଁ। ତେଣୁ ଲୋ କ୍ୱାଲିଟି ରଖି ଫଟୋ ଉଠେଇବେ ଭଲ ଭାବରେ ଆଉ ତାକୁ ଆପଣ ଅପଲୋଡ଼ କରିବେ। ଧ୍ୟାନ ଦେବେ, ତା'ର ଡିଟେଲ୍ସ ଦେଖିବେ ଯେ ସେ କେତେ କେବିର ଫଟୋଟି। 200 KBରୁ ତଳକୁ ଅଛି, ତାହେଲେ ସେ ଫଟୋଟି ଅପଲୋଡ଼ ହୋଇପାରିବ। ଏଥିରେ ନିଜର ଆପଣ ପ୍ରଥମେ ଆଧାର କାର୍ଡ଼ ଅପଲୋଡ଼ କରିଦେବେ। ସେଥିରେ ଆଧାର କାର୍ଡ଼ ଅପଲୋଡ଼ କରି ଆପଣ ଡାଇରେକ୍ଟ ଏଠି କ୍ଲିକ୍ କରିବେ କିମ୍ବା ସିଲେକ୍ଟ ଫାଇଲ୍ ଫ୍ରମ୍ କମ୍ପ୍ୟୁଟର ବା ମୋବାଇଲରୁ ଅଟୋମେଟିକ୍ ହେଇପାରିବ। କମ୍ପ୍ୟୁଟର କିଛି ଦରକାର ନାହିଁ। ଲେଖିଛି ସେ କମ୍ପ୍ୟୁଟର, କିନ୍ତୁ ଆପଣ ଫୋନ୍ରୁ ବି କରିପାରିବେ। ତାପରେ ଆସିଲା ପାନ୍ କାର୍ଡ଼। ସେଇ ପାନ୍ କାର୍ଡ଼ ବି ସେମିତି 200 KB ଭିତରୁ ଆପଣ ଉଠେଇବେ, ଯାହାର କି ତା'ର କେବିଟି, ତା'ର ଡାଟାଟା ଯେତିକି ନେଉଛି, ତା'ର 200 KB ଭିତରେ ରହିବା ଦରକାର। ତାପରେ ଆସିଲା ଥାର୍ଡ଼ରେ ଆସୁଛି ବ୍ୟାଙ୍କ ପାସବୁକ୍ ବା କ୍ୟାନସେଲ୍ ଚେକ୍। ଆପଣ ନିଜର ବ୍ୟାଙ୍କ ପାସବୁକ୍ କିମ୍ବା କ୍ୟାନସେଲ୍ ଚେକ୍ ଆପଣ ଏଇଠି ଦେବେ। ସେଇଟା ବି ସେଇ ସେମ୍ 200 KB ଭିତରେ ହିଁ ରହିବା ଦରକାର। ତେବେ ବ୍ୟାଙ୍କ ପାସବୁକ୍ଟି ଅପଲୋଡ଼ ହୋଇପାରିବ। ତାପରେ ଆପଣ ତଳେ ଦେଇଦେବେ IFSC code. ଏଇଠି IFSC code ଆପଣ ଦେବେ। ପୁଣି ବ୍ୟାଙ୍କ ନେମ୍ ଆପଣ ଚୁଜ୍ କରିବେ, ବ୍ରାଞ୍ଚ ନେମ୍ ଲେଖିବେ, ଆକାଉଣ୍ଟ ନମ୍ବର ଲେଖିବେ ଆଉ ଅପଡ଼େଟ୍ ଉପରେ ଆପଣ କ୍ଲିକ୍ କରିନେବେ। ତାହେଲେ ଆପଣଙ୍କର କମ୍ପ୍ଲିଟଲି KYC update ହେଇଯିବ। ପୁଣି ଆପଣଙ୍କ ବ୍ୟାଙ୍କ ଡିଟେଲ୍ସ ବି ଇନପୁଟ୍ ହେଇଯିବ। ଏତିକି କରିନେଲେ ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଓକେ ଲାଇଫ୍ କେୟାରରୁ ଆପଣଙ୍କର ଯାହା ବି ରୋଜଗାର ଆସୁଛି, ଡାଇରେକ୍ଟଲି ଆପଣଙ୍କ ବ୍ୟାଙ୍କ ଖାତାକୁ ଚାଲି ଆସିବ। ତ ବନ୍ଧୁ, ଏହା ଥିଲା ଓକେ ଲାଇଫ୍ କେୟାରରେ କିପରି ଆପଣ KYC update କରିବେ, ନିଜର ବ୍ୟାଙ୍କ ଡିଟେଲ୍ସ ଦେବେ। ତେଣୁ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସପୋର୍ଟ କରନ୍ତୁ। ଯେହେତୁ ଚ୍ୟାନେଲଟି ନୂଆ, ତେଣୁ ଆପଣଙ୍କର ସପୋର୍ଟ ବହୁତ ଜରୁରୀ ରହିଛି। ତେଣୁ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ଆମକୁ ସପୋର୍ଟ କରନ୍ତୁ। ଆଉ ଏମିତି ଭିଡ଼ିଓ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଅଧିକ ମାତ୍ରାରେ ଆପଣ ସେୟାର ବି କରନ୍ତୁ, ଯଦ୍ୱାରା କି ଆପଣଙ୍କ ପାଇଁ ଆଗାମୀ ଦିନରେ ଏଇଭଳି ଅନେକ ଇଣ୍ଟରେଷ୍ଟିଂ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଣିବି। ତ ବନ୍ଧୁ, ଯଦି ଆପଣ ନୂଆରେ ଦେଖୁଛନ୍ତି ଏହି ଭିଡ଼ିଓଟିକୁ, ତାହେଲେ ଯଦି ଆପଣ ଭାବୁଛନ୍ତି କି ଓକେ ଲାଇଫ୍ କେୟାର ଏକ ବେଷ୍ଟ ବିଜନେସ୍ ପ୍ଲାଟଫର୍ମ ବା ଜାଣିବାକୁ ଚାହୁଁଛନ୍ତି ଓକେ ଲାଇଫ୍ କେୟାର ବିଜନେସ୍ ବିଷୟରେ, ଆଉ ଯଦି ନୂଆ ପର୍ସନ୍ ହେଉଛନ୍ତି, ତାହେଲେ ଓକେ ଲାଇଫ୍ କେୟାର ଯଦି ଯୋଡ଼ିବା ପାଇଁ ବି ଚାହୁଁଛନ୍ତି, ତାହେଲେ ଆମକୁ କଣ୍ଟାକ୍ଟ କରିପାରିବେ। ଡିସ୍କ୍ରିପ୍ସନ୍ରେ ନମ୍ବର ଅଛି, ଆପଣ ହ୍ୱାଟ୍ସଅପ୍ କରିପାରିବେ, ଫୋନ୍ କଲ୍ ବି କରିପାରିବେ। ଆପଣ ଆମ ସହିତ ଯୋଡ଼ି ହେଇକି ଆଗକୁ ବିଜନେସ୍ ବି ଗ୍ରୋଥ୍ କରିପାରିବେ, ନିଜର ବିଜନେସ୍ ଆପଣ ବିଲ୍ଡ କରିପାରିବେ। ତ thank you, thank you for watching this video.